Hi friends, welcome to my blog Subhadeep। ଆସିକି ପହଞ୍ଚି ଗଲାଣି ତାଳଚେରରେ। ଆଉ ବହୁତ ସୁନ୍ଦର ସୁନ୍ଦର ଗଣେଶ ହେଇଛନ୍ତି। ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଗଣେଶ ବୁଲିକି ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଆଉ ଜମା ବି ଭୁଲନ୍ତୁ ନାହିଁ। ପ୍ଲିଜ୍ ଗାଇଜ୍ ପ୍ଲିଜ୍ ସପୋର୍ଟ ମି। ହେଉଛନ୍ତି ପ୍ରଥମ ଗଣେଶ, ଯାହାକି ମୁଁ ସାଙ୍ଗେ ସାଙ୍ଗେ ତାଳଚେରରେ ପହଞ୍ଚିଲା ପରେ ଷ୍ଟେସନ ପାଖରେ ବନା ହେଇଛି ଦେଖିଲି। ନେକ୍ସଟ ଚାଲ ସବୁ ଗଣେଶ ଦେଖିବାକୁ ଯିବା। ଚାଲ ବୁଲି ତାଳଚେର ଗଣେଶ ପୂଜା ଦେଖି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ରୋଡ଼କୁ ଏତେ ସୁନ୍ଦର ଭାବରେ ଲିଚୁ ଲାଇଟ୍ରେ ସଜାଉଛି। ଦେଖିକି ତ ମୋ ମନ ପୁରି ଗଲା, ଆଖି ପୁରା ଲାଖି ଯାଉଛି। ଯାଉଛି ଆମେ ଏବେ ବୁଲି ଗୋଟେ କରିକି ଆମେ ଗଣେଶ ସବୁ ବନା ହେଇଛି। ସବୁ ଗୋଟେ ଜାଗାରେ ଆମେ ଦେଖିବୁ ବୁଲି। ଆଉ ଆପଣମାନଙ୍କୁ ବି ଦେଖନ୍ତୁ ଆସନ୍ତୁ ଦେଖିବେ କେତେ ସୁନ୍ଦର ହେଇଛନ୍ତି ଗଣେଶ। ବହୁତ ସୁନ୍ଦର ସେ ବନେଇଛନ୍ତି, ମୋତେ ବହୁତ ପସନ୍ଦ ଆସିଲା। ଦେଖନ୍ତୁ ଏଠି କେତେ ସୁନ୍ଦର ସେ ବନେଇଛନ୍ତି। ଶ୍ରୀ ଗଣେଶ ଏଠି ବୃକ୍ଷରୁ ଅବତାର ନେଇଛନ୍ତି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ ବୃକ୍ଷରୁ କେମିତି ବାହାରିଛନ୍ତି ଠାକୁର। ଆଖି ଲାଖି ଯାଉଛି ଦେଖିଲାଙ୍କୁ। ମୋତେ ବହୁତ ସୁନ୍ଦର ଲାଗିଲା। ଏଠି ବହୁତ କ୍ରିଏଟିଭ ସେ ବନେଇଛନ୍ତି ଏଇଟା। ଜୟ ଶ୍ରୀ ଗଣେଶ। गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय। पूरा मधुमक्खी बनेइछन्, मधुमक्खी अवतार टाइप नेक्स्ट देखंतु एठी श्री गणेश एठी हिमालय पर्वत रे उभा होइछन्ती। बहुत बढ़िया बनिछन्ती देखंतु। गणपति बाबा मोरया, मंगल मूर्ति मोरया। बहुत सुंदर लगे। देखंतु एठी मेलोडी चलीची। मेलोडी चलछिला तो आमे भी टिके मस्ती करदेलु, वीडियो करके।
ଦେଖନ୍ତୁ ଆମର ଏଠି ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ଏଇ କିଛି ଦିନ ତଳର ଘଟଣା। ତ ଏଇଟାକୁ ଏଠିକାର ତାଳଚେର ଭାଇମାନେ କେତେ ଭଲସେ ୟାକୁ ପ୍ରତିଛବି ବହୁତ ଭଲସେ ବନେଇଛନ୍ତି। ଆଉ ଏଇଟାକୁ ଆମେ କେବେ ବି ଭୁଲି ହିଁ ପାରିବାନି ଯେତେ ଚେଷ୍ଟା କଲେ। ତ ବହୁତ ଭଲ ଲାଗିଲା ଏଇଟା ବି ଦେଖିକି। ଭଲ ହେଇଛି। ଭଗବାନ ସମସ୍ତଙ୍କୁ ଭଲରେ ରକ୍ଷା କରନ୍ତୁ। ଆଉ କେବେ ଏମିତି କେବେ କିଛି ଦୁର୍ଘଟଣା ନ ଘଟୁ। गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय ଖଣ୍ଡେ ମେଳା ଲାଗିଛି ଏଠି ଏତେ ସୁନ୍ଦର ସୁନ୍ଦର ଦୋଳି ପଡ଼ୁଛି। ମୁଁ ଦୋଳିକି ଟିକେ ସମ୍ଭାଳି ପାରିଲି, ମୁଁ ଯାଇ ଟିକେ ଦୋଳି ଖେଳି ପଳେଇ ଆସିଲି। ଦେଖନ୍ତୁ ଏଠି ଚନ୍ଦ୍ରୟାନ 3 ବନ୍ୟା ହେଇଛି। ଇଏ ବି ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ତା ଭିତରେ ଗ୍ୟାସ୍ ବି ବାହାରୁଛି। ମଜା ଆସିଗଲା ଦେଖିକି। ତ ଥିଲା ଆମ ତାଳଚେର ଗଣେଶ ପୂଜାର ଭିଡ଼ିଓ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯାଉଛି ଜୟ ଜଗନ୍ନାଥ।